ହାଡ଼ଭଙ୍ଗା ଜାଡ଼ରେ ତଳେ ଶୋଇଥିବା ଏ ଦୃଶ୍ୟ ହେଉଛି ସମ୍ବଲପୁର ବୁର୍ଲାର ତଳେ କାକରରେ ଏହି ଲୋକମାନେ ଶୋଇଛନ୍ତି। ଅତି କମ୍ରେ ମୁଣ୍ଡ ଉପରେ ଛାତଟିଏ ବି ନାହିଁ। ଭୀମସାରରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଦେଖାରେଖା କରିବାକୁ ଆସୁଥିବା ଲୋକଙ୍କ ଅବସ୍ଥା ଏମିତି। ହାଡ଼ଭଙ୍ଗା ଜାଡ଼ରେ ଏମିତି ହିଁ ରାତି ବିତୁଛି। ବର୍ଷ ବର୍ଷ ଧରି ଭଗବାନଙ୍କ ଭରସାରେ ବାହାରେ ଶୋଇ ଆସୁଛନ୍ତି ରୋଗୀଙ୍କ ପରିଜନ। ଅନେକ ସମୟରେ ଲୁଟ୍ ଅଭିଯୋଗ ଆସୁଥିଲେ ବି ପ୍ରଶାସନର ଏଥିପ୍ରତି ନିଘା ନାହିଁ। ଆସିଥିଲୁ ସାର୍, ଆମ ପେସେଣ୍ଟ ପାଖେ ଆମେ ଆସି ପେସେଣ୍ଟ ଧରିକି ଆସିଥିଲୁ। ଆମକୁ ବହୁତ ଜୋର ଥଣ୍ଡା ଲାଗୁଛି ଆଜ୍ଞା ସାର୍। ପେସେଣ୍ଟ ପାଖେ ଗଲେ ଜଣେ ରହିବା ଲାଗି ଚାନ୍ସ ଦେଉଛନ୍, ଆଉ ବାହାରେ ରହ ବୋଲୁଛନ୍। ଜ୍ୟାକେଟ୍ ପ୍ୟାକେଟ୍ ପିନ୍ଧିଲେ ବୋଲି ରହି ନାଇଁ ହେବାର, ବହୁତ ଥଣ୍ଡା ଜାଳେ ଲାଗିବ ପୁରା। ବାହାରେ ରହିବା ଲାଗି ବ୍ୟବସ୍ଥା ନାହିଁ କରାହେଇ ସାର୍। ଥଣ୍ଡା ବହୁତ ଜୋର ହେଉଛି, ଆଇନ ଶୋଇବାର ଅସୁବିଧା ଗଲା ହେଉଛି, ବାହାରେ ରହିବାରକେ ପଡ଼ୁଛି, ଆଉ ବହୁତ ଜୋର ଥଣ୍ଡା ହେଉଛି। କାଣା କହିବେ ଏ ବାବଦରେ? ଏ ଭାବରେ ସୁବିଧା ଟିକେ ଭଲ ହେତା, ରହିବାର ଲାଗି ଛାଇନି ଫାଇନି ଦରକାର, ଟିକେ ଭଲ ସୁବିଧା ହେବାର କଥା। ଲାଟ୍ରିନ୍ ବାଥରୁମ୍ ଯିବାର ଲାଗି ଗଲା ଅସୁବିଧା ହେଉଛି। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ମହିଳାଙ୍କ ରାତ୍ରି ରହଣି ପାଇଁ ଏକ ଛାତ ଘର ରହିଛି, କିନ୍ତୁ ପୁରୁଷ ଲୋକଙ୍କ ପାଇଁ ଆଉ ଏକ ସେଡ୍ କରାଯିବ ବୋଲି କହିଛନ୍ତି। ରୋଗୀ ସମ୍ପର୍କୀୟ ମାନଙ୍କ ପାଇଁ ତ ମା ମାନଙ୍କ ପାଇଁ ତ ଅଛି, ଯୋଉଟା ଛାତ ଥାଇକିରି ରହିବାଟା, ସମସ୍ତଙ୍କ ସେମିତି କିଛି ବ୍ୟବସ୍ଥା ନାହିଁ। ଖାଲି ଗୋଟେ ଇଏ କରିବାର ଥିଲା, ସେଡ୍ ଗୋଟେ କରିବାର ଥିଲା। ହଁ, ସେଡ୍ ଗୋଟେ କରିବାର ଥିଲା। ଆମେ କହିଛୁ କି ପିଡବ୍ଲ୍ୟୁଡି ମାନଙ୍କୁ ସେଡ୍ ଗୋଟେ ତିଆରି କରିବା ପାଇଁ। ପଡ଼ୋଶୀ ଛତିଶଗଡ଼ ଠାରୁ ଆରମ୍ଭ କରି ରାଜ୍ୟରୁ ପ୍ରତିଦିନ ହଜାର ହଜାର ରୋଗୀ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଛନ୍ତି। ବର୍ଷ ବର୍ଷ ବିତିଥିଲେ ମଧ୍ୟ ଗୋଟିଏ ସେଡ୍ ତିଆରି କରିବାରେ ଅକ୍ଷମ ହସ୍ପିଟାଲ ପ୍ରଶାସନ। ଏବେ ଅଧୀକ୍ଷକଙ୍କ ସେଡ୍ ତିଆରି ନେଇ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ହେବ ତ ନା? କେବଳ ଖବର ପ୍ରକାଶ ହେବାରୁ କାମଚଳା ଉତ୍ତର ଦେଇଛନ୍ତି ହସ୍ପିଟାଲ ଅଧୀକ୍ଷକ। ସମ୍ବଲପୁର ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।